ଐତିହ୍ୟ ପ୍ରାଣୀ ହାତୀର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛି ବନ ବିଭାଗ। ହାତୀର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସଚେତନତା ଅଭିଯାନ ଆରମ୍ଭ କରିଛି ସାଇକେଲ ଯାତ୍ରା ମାଧ୍ୟମରେ। ଇଏ ଦେଖିପାରୁଥିବେ ଚିତ୍ର, ଆଠଗଡ଼ ବନ ବିଭାଗ ପକ୍ଷରୁ ହାତୀ ସୁରକ୍ଷା ଓ ସଚେତନତା ପାଇଁ ଏକ ସାଇକେଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଆଠଗଡ଼ର ବନଖଣ୍ଡ ଅଧିକାରୀ ଯଜ୍ଞ ଦତ୍ତପତି। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଆଜି ଏଇ ଅଭିଯାନ ଆରମ୍ଭ କାହିଁକି କରାଗଲା? ଆପଣ ଜାଣିଥିବେ ଆଠଗଡ଼ ବନଖଣ୍ଡ ବର୍ତ୍ତମାନ ଓଡ଼ିଶାର ଦ୍ୱିତୀୟ ସର୍ବାଧିକ ହାତୀ ସହିତ ଆମର ବନଖଣ୍ଡ ବର୍ତ୍ତମାନ ଜଣାହେଉଛି। 2024 ସେନ୍ସସ୍ ଅନୁସାରେ ଆମର ପାଖାପାଖି 180 ହାତୀ ଅଛି। ହାତୀ ନର୍ମାଲି ଆମର 5 ଯାକ ରେଞ୍ଜରେ ଅଛନ୍ତି। ବର୍ତ୍ତମାନ ଖୁଣ୍ଟୁନି ବନାଞ୍ଚଳ ତରଫରୁ ଆଜିର ଏହି ପ୍ରୋଗ୍ରାମ କରାଯାଇଛି, ଯେଉଁଥିରେ ଆମର ଲୋକାଲ ଲୋକ ଯିଏ ଅଛନ୍ତି, ଯେ ଜଙ୍ଗଲ ପାଖାପାଖି ଲୋକ ଅଛନ୍ତି, ମହାନଦୀ କୂଳ ଯିଏ ଲୋକ ଅଛନ୍ତି, ତାଙ୍କୁ କେମିତି ସଚେତନତା କରାଯିବ ହାତୀ ସୁରକ୍ଷା ଉପରେ, ତା ଉପରେ ଗୋଟେ ବିଶାଳ ସାଇକେଲ ରାଲି ମଧ୍ୟ ହେଉଛି, ଯେଉଁଥିରେ ଅନ୍ୟାନ୍ୟ NGO ଆମର ସହିତ ଅଛନ୍ତି, ତା ଛଡ଼ା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆଉ ସ୍କୁଲ ପିଲା ବି ଅଛନ୍ତି। ତ ଆମେ ଏଇ ସାଇକେଲ ରାଲି ମାଧ୍ୟମରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଚେଷ୍ଟା କରୁଛୁ, ଯେ ହାତୀକୁ କେମିତି ପ୍ରୋଟେକ୍ସନ କରାଯାଇପାରିବ, ହାତୀର ହାତୀ ଆମର ଯାହା ବି ଡ୍ୟାମେଜ୍ ହେଉଛି ହାତୀ ରିଲେଟେଡ୍, ତାକୁ କେମିତି ଅନୁକମ୍ପା ମାଧ୍ୟମରେ ଜଲ୍ଦି ଆମେ ତୁମର ଅନୁକମ୍ପା ରାଶି ଦେଇଯାଇପାରିବ। ଆଉ ଯେଉଁ ଆମ ୟଙ୍ଗ ଜେନେରେସନ୍ ଅଛନ୍ତି, ସିଏ ଆମର ୱାଇଲ୍ଡ ଲାଇଫ୍, ଆଉ କେବଳ ହାତୀ ଉପରେ ଆମେ କହିବାକୁ ଚାହୁଁଛୁ, ୱାଇଲ୍ଡ ଲାଇଫ୍ ହେଲା, ଅନ୍ୟାନ୍ୟ ହାତୀ ହେଲା, ତା ଛଡ଼ା ଆମର ଇଣ୍ଡିଆନ୍ ସ୍କିମର ହେଲା, ତା ଉପରେ ଗୋଟେ ସଚେତନତା ହେଲେ ଲୋକଙ୍କ ଭିତରେ ଏଇ ୱାଇଲ୍ଡ ଲାଇଫ୍ ପ୍ରତି କେମିତି କନଜର୍ଭେସନ୍ କରାଯାଇପାରିବ, ତା ଉପରେ ଆମେ ଅଧିକା ଷ୍ଟେପ୍ ବି ନେଇଯାଇପାରିବା। ଆଉ ଭବିଷ୍ୟତର ପିଢ଼ି ଏଇ ବିଷୟରେ ସଚେତନ ହେବା ପାଇଁ ହେଲେ ଇନଭଲ୍ଭ ହେବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ୍କୁ, ଖୁଣ୍ଟୁଣି ବନାଞ୍ଚଳକୁ, ଅନ୍ୟାନ୍ୟ ଷ୍ଟାଫ୍, ବାକି ଯେଉଁମାନେ ଏଇ ପ୍ରେସ୍ ଆଣ୍ଡ ମିଡ଼ିଆ ଯାହାକୁ ଏ କଭର୍ କରୁଛନ୍ତି। ତ ୟଙ୍ଗ ଜେନେରେସନ୍ ଭିତରେ ୱାଇଲ୍ଡ ଲାଇଫ୍ କନଜର୍ଭେସନ୍ ପ୍ରତି ଆମର ଗୋଟେ ବିଶାଳ ରାଲି ମାଧ୍ୟମରେ ସମସ୍ତଙ୍କ ମଧ୍ୟ ସଚେତନତା ଆସିବ ବୋଲି ଆମେ ଚେଷ୍ଟା କରୁଛୁ। ତ ଆଜି ଯେଉଁ ସାର୍ ସାଇକେଲ ଯାତ୍ରା ହେଉଛି, ଏହା ମାଧ୍ୟମରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାଇକେଲ ରାଲି ମାଧ୍ୟମରେ? ଏଇ ଆପଣ ଦେଖନ୍ତୁ, ଖୁଣ୍ଟୁଣି ଆଠଗଡ଼ ବନାଞ୍ଚଳରେ ଆମର ହାତୀ ବର୍ଷ ସାରା ଅଛନ୍ତି। ତ ହାତୀକୁ କେମିତି ସୁରକ୍ଷା କରାଯାଇପାରିବ, ହାତୀର କୌଣସି ଅସୁବିଧା ନ ହେବ, ଆଉ ହାତୀ ଦ୍ୱାରା ଯାହା ବି ଆମର ଡ୍ୟାମେଜ୍ ହେଉଛି, ତାକୁ କେମିତି ଆମେ ଯଥାଶୀଘ୍ର ତା'ର ଅନୁକମ୍ପା ରାଶି ଦେଇଯାଇପାରିବ, ତା ଉପରେ ଏହି ସଚେତନତା। ହାତୀ ସୁରକ୍ଷା ପାଇଁ ଆମର ଯେମିତି ଷ୍ଟାଫ୍ ଯିଏ ଅଛନ୍ତି, ରେଗୁଲାର ଷ୍ଟାଫ୍ ଅଛନ୍ତି, ରେଞ୍ଜ ଅଫିସର ରହିଲେ, ଫରେଷ୍ଟ ଗାର୍ଡ଼ ରହିଲେ, ଫରେଷ୍ଟର ରହିଲେ, ଆମ ସ୍କ୍ୱାଡ୍ ମେମ୍ବର ରହିଲେ, ତାଙ୍କୁ ସହଯୋଗ କରନ୍ତୁ, ହାତୀର ଯେଉଁଠି ମୁଭମେଣ୍ଟ ପାଉଛନ୍ତି ମଧ୍ୟ ଖବର ଦିଅନ୍ତୁ। ଆଉ ହାତୀଙ୍କ ପାଇଁ ଯେଉଁଟା ଆମର 2-3 ଆମର ଯେଉଁଟା ରହୁଛି, ରାସ୍ତା ହେଲା, ରେଲୱେ ହେଲା, ଆଉ ଇଲେକ୍ଟ୍ରିସିଟି ହେଲା, ତା ଉପରେ ଆମେ ଯଦି ସୁରକ୍ଷା ଦେଇପାରିବା, ହାତୀର ଏଇ ଜାଗାରେ ଭଲ ସୁରକ୍ଷିତ ରହିବ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ ଯେଉଁଭଳି ଭାବରେ ଶୁଣୁଥିଲେ। ତ ଆମ ସହିତ ଅନ୍ୟ ଜଣେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସ୍ୱତକାନ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବା ଆଜିର ଏଇ ଯେଉଁ ସାଇକେଲ ରାଲି? ପରିବେଶ ସୁରକ୍ଷା ବର୍ତ୍ତମାନ ଗୋଟେ ଚିନ୍ତାଜନକ ଅବସ୍ଥା ଆସିଛି। ପରିବେଶ ରହିଲେ ଆମେ ସମସ୍ତେ ରହିବା, ଏବଂ ହାତୀ ଆଉ ମଣିଷ ଲଢ଼େଇ ବର୍ତ୍ତମାନ ଓଡ଼ିଶାରେ ଯେଭଳି ଭାବରେ ଦେଖାଦେଇଛି, ଆମେ ଆଠଗଡ଼ ବନଖଣ୍ଡରୁ କିଭଳି ଭାବରେ ହାତୀ ଏବଂ ମଣିଷ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରି ଲୋକମାନଙ୍କର ଉନ୍ନତି ହୋଇପାରିବ, ଲୋକମାନେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଏ କ୍ରମାଗତ ପ୍ରୟାସ ଚାଲିଛି। ଆଜି ସେହି ଉଦ୍ଦେଶ୍ୟରେ ଆପଣ କଖଡ଼ି କଲେଜ ଠାରୁ ଆରମ୍ଭ କରିକି ଆପଣଙ୍କର ଧୁରୁସିଆ, ବରହମପୁର ଏବଂ ନୂଆ ସେସନ ଦେଇକି, ଆପଣଙ୍କର ଜେନାପୁର ଦେଇକି, କାପ୍ତାବର ଦେଇକି, ପୁଣି ଏଇଠି ଏହି କାର୍ଯ୍ୟକ୍ରମ ଶେଷ ହେବ। ଯୁବ ସମାଜ ଭିତରେ ଯେଉଁ ଉତ୍ତର ପିଢ଼ି ଆସୁଛି, ସେମାନଙ୍କ ଭିତରେ ପରିବେଶ ପ୍ରୀତି ଏବଂ ହାତୀମାନଙ୍କ ସଂରକ୍ଷଣ ଏବଂ କେମିତି ତାଙ୍କର ବିକାଶ ଅଭିବୃଦ୍ଧି ହୋଇପାରିବ, ସେହି ଲକ୍ଷ୍ୟ ନେଇକି ଏହି କାର୍ଯ୍ୟକ୍ରମ କରାଯାଇଛି। ଆଠଗଡ଼ ବନଖଣ୍ଡ ଏବଂ ସେଭ୍ ଏଲିଫ୍ୟାଣ୍ଟ ଫାଉଣ୍ଡେସନ୍ ଟ୍ରଷ୍ଟରେ ମିଳିତ ଆନୁକୂଲ୍ୟ ରହୁଛି। ଆମେ କୃତଜ୍ଞତା ଜ୍ଞାପନ କରୁଛୁ ବନଖଣ୍ଡ ଅଧିକାରୀ ଆଠଗଡ଼ଙ୍କୁ, ସେ ତାଙ୍କର ସମସ୍ତ ପ୍ରକାର ସହଯୋଗ ଇଏ କରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଏହି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ଆମେ ନିଶ୍ଚିତ ଭାବରେ ଭାବୁଛୁ ଏହା ଆଗାମୀ ଦିନରେ ସଫଳ ହେବ ଏବଂ ଏ ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି ହେବ, ଯାହାଫଳରେ କି ଅନ୍ୟ ଅଞ୍ଚଳରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିପାରିବ। ଆଉ ଜଣେ ଆମ ସହିତ ଅଛନ୍ତି ସାଧାରଣ ବ୍ୟକ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ହାତୀ ମଣିଷ ଲଢ଼େଇରେ ଅନେକ ଜୀବନ ଯାଉଛି, କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ଜୀବନ ଯାଉଛି, ତ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି? ଇଏ ଆମର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ସେଥିରେ ନିଶ୍ଚୟ ଲୋକମାନଙ୍କ ମନରେ ଜାଗୃତି ଆସିବ, କାରଣ ଆମର ଏଇ ଯେଉଁ କଲେଜରେ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନଙ୍କ ପିଢ଼ି ଲୋକ ଚାଲିଛି, ଆମର ହାତୀ ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଆସ୍ତେ ଆସ୍ତେ ଯେଉଁମାନେ ଆମେ ଡେଞ୍ଜରସ୍ ଭାବୁଛେ ତାଙ୍କର ଲୋପ ହୋଇଯାଉଛି। ତେଣିକି ଏଇ ଯେଉଁ ଜାଗୃତି ସକାଶେ, ଏଇ ନୂଆ ପିଢ଼ିର ପିଲାମାନଙ୍କ ସକାଶେ ତାଙ୍କ ମନରେ ସ୍ପୃହା ଆସିବ, ଏବଂ ସେ ଆମର ଏଇ ଯେଉଁ 2-3 ପଞ୍ଚାୟତରେ ଆମମାନଙ୍କ ଯେଉଁ ରାଲି ହେଉଛି, ଲୋକମାନଙ୍କ ମଧ୍ୟରେ ନିଶ୍ଚୟ ସ୍ପୃହା ଆସିବ ଯେ କିପରି ଆମର ଏଇ ହାତୀ, ଯିଏକି ଆମର ଲକ୍ଷ୍ମୀଙ୍କର ପ୍ରଥମ ସେ ଇଏ, ତାଙ୍କ ଦ୍ୱାରା ଆମେମାନେ ହିଁ ରହିଛେ, ଏଇ ଜୀବଟା ଯେମିତି ଇଏ ଲୋପ ବିଶ୍ୱ ଲୋପ ନ ପାଇବ, ଆମେ ତାକୁ ଯେପରି କରି, ଯେଉଁ ସାମାନ୍ୟ ସେ ହେଉଛି ପଶୁ, ସିଏ ହେଉଛି ଗୋଟେ ଇଏ ଆନିମଲ୍ ଗୋଟିଏ, ତାକୁ ଆମେ ଯେତେ ମାନେ ଇଏ କରି ତା ପ୍ରତି ଯେପର୍ଯ୍ୟନ୍ତ କିଛି କ୍ଷତିକାରକ ନ ହେବ, ସେ କେବେ ଆମ ପ୍ରତି ଆକ୍ରମଣ କରିବନି। ତେଣିକି ଆମମାନଙ୍କର ଏଇ ଯେଉଁ ନୂଆ ପିଢ଼ି ଅଛି, ଏଇ ପିଢ଼ି
यही पीढ़ी मान मन जागृति आसब यही पांचटी पंचायतर जो लोक मैंने मन में निश्चय जागृति आसब हाथी जो बड़े आम अंचल को आसूसी खाइबाप आसूसी वर्तमान सरकार बर्तमान आम आठगढ़ जी जो मैंने ये फॉरेस्ट डिपार्टमेंट जहाँ क्षति होगी सांगे सांगे से लिखिकी दौंस लोक पाटा निश्चय लोप पाइब मान ये जिन रही मन मन लोक मन में जो द्वंद्व भाव अच्छी विस्तृषा भाव अच्छी के भाई कम निश्चय लोक मन जागृति आसो आम से अच्छा कखड़ी कलेजर ओरुंदा अच्छा कौन अच्छा अभय कुमार समल आमर ये नौबड़ा अंचल हाथी सदा बेले हाथी आ मनीष भितर लड़े हो मैंने लड़े हो जिन आम बर्तमान यही आवेरने जाऊँ जे बर्तमान हाथी जो जाऊँ हाथी की कहीं अब्स्ट्राक्शन करूँ ना हाथी की कहीं बाधा दिंतु ना हाथी तार आराम से जब जापर हाथी बहुत बुद्धिया जीव सी आराम मैं सब मैं किसी क्षति न करी बाटे सी तार जंगल को चली जाए चेषा कर तेणु यही बार्ता आम लोक भितर दौ दे हाथी की कहीं अब्स्ट्राक्शन करूँ ना हाथी जिते जुआड़े मुवमेंट करुच्च सी ता इच्छा अनुसार जाऊ बारी पड़े सी हाथी विशेष क्षति करें कि मनीष आ हाथी भितर लड़े हम ना ये सचेतनता करने आम आज ये कर आठगड़ बनखंड एवं सेव एलिभियांट ट्रस्ट पक्षर आरंभ होता यह जो साइकिल रैली आरंभ करा जाए ग्रामांचल हाथी सुरक्षा एवं संरक्षण पर जो आरंभ हो अभियान ताते दूर सफल होती देखा रहा आठगड़ संतोष बारिक अर्गस न्यूज। जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।